କରୁଛୁ ଦେଖିବୁ। ଛେଡ଼ି ଦେଙ୍ଗୁ ଛେଡ଼ି ସେ ମରିଯିବ। ଆରେ ଛେଡ଼ି ଦେ କହୁଛି। ନଟିଆ ଭଲରେ ତମେ ଦୁଇ ଜଣ ଏଉଠୁ ପଳାଅ ନହେଲେ ଭଲ ହବନି କହୁଛି। ତୋର ଆଉ ଖୁସିର ଅବସ୍ଥା ପୁରା ଖରାପ କରିଦେବି। ହଁ ଚିହ୍ନିନୁ ମତେ ନଟିଆ ଛାଡ଼ିବିନି। ଆରେ ନଟିଆ କହିଲି ନା ଛାଡ଼ ମତେ ଛାଡ଼ ମାରିଦେବି ନଟିଆ। କଙ୍କି କାଟୁଛି ମୋ ବାହାଲ କରି ଦଉଛି। ଯା ଜଲ୍ଦି ଉଲିକି ପଳା ଯା। ମୋ କକ୍ଷିକୁ ଖୋଲିଦେଲୁ ତତେ ଆଜି ଜମା ଛାଡ଼ିବିନି। କେମିତି ବଦଳି ଦେଲେ? ଲୁଚି ଯା। ଏ ବିଚିତ୍ର ପକ୍ଷୀ ଆମକୁ ଛାଡ଼ି ଦିଅ। ଆମେ ଏମିତି ଭୁଲ ଆଉ କେବେ ବି କରିବୁନି। ଛାଡ଼ି ଦିଅ। ଛାଡ଼ିଦେଲେ ତମେ ବଞ୍ଚିବ ତ? ନାଇଁ ଛାଡ଼ନି ନହେଲେ ପଡ଼ିକି ମରିଯିବୁ। କଣ କରିବା ଏବେ? ଆମର ଏମିତି ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଆଉ କାହାକୁ କଣ କହିବା? ନେଉଳ ଭାଇ ମତେ ତ ବହୁତ ଡର ଲାଗୁଛି। ଆମେ କେମିତି ପୁଣି ମଣିଷ ହବା? ମତେ ତ କେହି ଚିହ୍ନି ପାରିବେନି। ଏ ନେଉଳ ଭାଇ କିଛି ଗୋଟେ କରେ। ନେଉଳ ଭାଇ ରହ ଡାଙ୍ଗ ତୁ କାନ୍ଦେ ନା। ଆମେ ଏଠି ଲୁଚି ରହିଥିବା ଯେମିତି ସେ ଡ୍ରାଗନ ଆମକୁ ଜମା ନ ଦେଖେ। କଣ ଆଉ ତତେ କହିବି ରେ ଡାଙ୍ଗ? ଏ ଡ୍ରାଗନ ଠୁ ମଣିଷ ମାନଙ୍କୁ ଭାରି ଡର ଲାଗୁଛି। আরে চন্দু পার্টি কর না, আস্তে আস্তে চালে। আরে চন্দু এই কঙ্কিটা তো বড়িয়া হয়েছি, আজি বড়িয়া মজা হব। আরে বিশু চাল খেলিবা। তাଙ୍କ ପଛରେ କାଠି ଗେଞ୍ଜି ସେଥିରେ ସୂତା ବାନ୍ଧି ଖେଳିବା। ବଢିଆ ମଜା ହବ। ଏ ଭଗବାନ ଆମକୁ ବଞ୍ଚାଅ। ଆମେ କଙ୍କି ସହ ଯାହା କରିଥିଲୁ ଏମାନେ ବୋଧେ ଆମ ସହିତ କରିବେ। हे भगवान अरे सूता बांधना रे मु कंकीरे सूता बांधितिली ता पेच बाहरी पड़ितिला। अरे मो देहरे सूता बांधना। हे भगवान मु कोन करिवि आज मल्ला मनीष। हे भगवान दुख तो मो भाग्य रे लेखा। नहीं ए विश्वाई मुरे ए विश्वाई एमिति कोन रे ए बोलो आ बोलो मालो मरी गलो बहुत कष्ट लागुची मालो। हो आज मल्ला मनीष हो मालो। आ पेच बाहरी पड़ला रे। দেখ রে মো কঙ্কি ফার্স্ট আগ উঠছি। মোর সরুয়াটা বড়িয়া মজা আছে। বড়ুয়াটা मोर भी देख रे उड़ुची। चल जल्दी चल विशु फास्ट हो गला रे। विशु देख मु भी फास्ट हो गली रे। আরে চন্দু এটা কোউঠি রে? আরে এটা ড্রাগন টা রে। দৌড়ে নলে নিয়া বাহার করে দেব। अरे पुणी ड्रागन आसीगला रे। ए डांग उड़ रे डांग उड़ उड़। केमिति उड़िबी? मो पछरे परा काठी गंजा आइची।
ତାଙ୍କ ଭୁଲ ବୁଝି ସାରିଲେଣି। ହଉ ଡ୍ରାଗନ ଭାଇ, ନେଉଳ ଢେଙ୍ଗ ବୁଝିପାରିଲ ତ ନିରୀହ ଜୀବକୁ ଏମିତି କଲେ କେତେ କଷ୍ଟ ହୁଏ। ହଁ ଆମେ ବୁଝିଗଲୁ, ଆମର ଭୁଲ ହେଇଯାଇଛି। ଆମକୁ କ୍ଷମା କରିଦିଅ, ଆମକୁ ଦୟାକରି ମଣିଷ କରିଦିଅ, ଆମେ ତମକୁ ହାତ ଯୋଡୁଛୁ। ଠିକ ଅଛି। ଚାଲ ରେ ଡାଙ୍ଗ, ପଳେଇବା ଚାଲେ, ନହେଲେ ଆମକୁ ଆହୁରି କଣ କଣ କରିଦବ ରେ। ଚାଲେ ଚାଲେ ଡାଙ୍ଗ, ଜଲ୍ଦି ପଳେଇବା ଚାଲେ। ଚାଲେ ଚାଲେ। ଡ୍ରାଗନ ଭାଇ, ତମେ ଏମିତି କଙ୍କି କେମିତି ହେଲ? ଆଉ କଙ୍କିର ଡ୍ରାଗନ କେମିତି ହେଲ? ମୁଁ ଗୋଟେ ଦୁଷ୍ଟ ଡ୍ରାଗନ ଥିଲି। ହଜାର ହଜାର ବର୍ଷ ତଳେ ମୁଁ ବହୁ ଜୀବ ଆଉ ମଣିଷଙ୍କୁ ମାରିଛି। ମତେ ଜଣେ ଋଷି ଅଭିଶାପ ଦେଇ କଙ୍କି କରିଦେଇଥିଲେ। ସେବେଠୁ ମୁଁ କଙ୍କି ରୂପରେ ଘୁରି ବୁଲୁଥିଲି। ତାହେଲେ ପୁଣି ଡ୍ରାଗନ କେମିତି ହେଲ? ଏ ଖୁସି ପାଇଁ ଆଉ ତାର କରୁଣତା ପାଇଁ ସେ ପୁରା ସ୍ୱଚ୍ଛ। ତାରି ସ୍ପର୍ଶରେ ମୁଁ ପୁଣି ମୋ ପୁରୁଣା ରୂପକୁ ଫେରି ପାଇଛି। ଯେବେ ଜଣେ ସ୍ୱଚ୍ଛ ନିଷ୍ପାପ ପିଲା ମୋ ଉପରେ ଉଦାରତା ଦେଖେଇଥାନ୍ତା, ତେବେ ଯାଇ ମୁଁ ଶ୍ରାପ ମୁକ୍ତ ହେଇଥାନ୍ତି। ଆଉ ଆଜି ମୁଁ ମୁକ୍ତି ପାଇଲି। ଆଚ୍ଛା ହଉ, ତମେ ତାହେଲେ ଏଠୁ ଜଲ୍ଦି ପଳାଅ। ଧନ୍ୟବାଦ ଖୁସି ରାଣୀ। ଖୁସି, ମୁଁ ସୁନା ଭଉଣୀ, ତୋ ପାଖରେ ଏତେ ଗୁଣ ଅଛି। ହଉ ଚାଲ ଘରକୁ ଯିବା, ବୋଉ ସେଠି ଖୋଜୁଥିବ। ହଁ ଭାଇ ଚାଲେ ଯିବା।